you. କ'ଣ ହେଇଛି ସ୍ୱାମୀ, ଆପଣ ଆଜି ଏତେ ଖୁସି ଅଛନ୍ତି? ଦୀର୍ଘ 491 ବର୍ଷ ବନବାସର ଏବେ ଅନ୍ତ ଘଟିଛି ସୀତେ। ଏବେ ଆମେ ଆମର ଗୃହକୁ ପ୍ରବେଶ କରିବାର ସମୟ ଆସିଯାଇଛି। ଦେଶବାସୀମାନେ ଶାନ୍ତି, ସଦ୍ଭାବନା ଆଉ ଏକତା ବନେଇ ରଖିଛନ୍ତି। ପୁରା ଦୁନିଆକୁ ଏକ ଭାରତ, ଶ୍ରେଷ୍ଠ ଭାରତର ସନ୍ଦେଶ ଦେଇଛନ୍ତି। ବିବିଧତାରେ ଏକତା ତ କେବଳ ଆମ ଭାରତରେ ଦେଖିବାକୁ ମିଳେ ସ୍ୱାମୀ। ଠିକ୍ କହିଛ ସୀତେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାଙ୍କ ଭକ୍ତିରେ ମୁଁ ପ୍ରସନ୍ନ ଅଛି। ଏବେ ସମୟ ଆସିଯାଇଛି ସେମାନଙ୍କର ଦେଶଭକ୍ତି କରିବା। ଥ୍ୟାଙ୍କ ୟୁ।